ଆଜି ଗଣତନ୍ତ୍ର ଦିବସରେ ଦିନଟି କେମିତି କଟିଲା? ହାଇ ଫ୍ରେଣ୍ଡସ୍, ମୁଁ ଭବେଶ, ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗରେ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମ ଭୋଗରାଇ ଥାନା ଛକ ଫିଲ୍ଡରେ ଜାନୁଆରୀ 26 ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଠିକାର ସବୁ ସ୍କୁଲରୁ ପିଲାମାନେ ଏଠାକୁ ପ୍ୟାରେଡ କମ୍ପିଟିସନରେ ଭାଗ ନେବାକୁ ଆସିଥାନ୍ତି। ତ ଏ ବର୍ଷ ମୁଁ ଆସି ପହଞ୍ଚିଲା ବେଳକୁ ପ୍ୟାରେଡ ସରି ଯାଇଥିଲା। ପ୍ୟାରେଡ ଦେଖିପାରିଲି ନାହିଁ ବୋଲି ମନ ଟିକେ ଦୁଃଖ ହେଲା। ତ ସାଙ୍ଗମାନେ, ସ୍କୁଲ ବେଳେ କିଏ କିଏ ସବୁ ସ୍କୁଲରେ ପ୍ୟାରେଡ କରୁଥିଲ, କମେଣ୍ଟ କରି କହିବ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗଣତନ୍ତ୍ର ଦିବସ, ତ ଆଜି ଆମେ ଜାତୀୟ ପତାକା ବିଷୟରେ କଥା ହେବା। ତ ସାଙ୍ଗମାନେ, ଜାତୀୟ ପତାକାକୁ ତିରଙ୍ଗା ମଧ୍ୟ କୁହାଯାଏ। ଏହାର ତିନୋଟି ରଙ୍ଗ ଅଛି ଏବଂ ମଝିରେ ଅଶୋକ ଚକ୍ର ଅଛି। ତିନୋଟି ରଙ୍ଗ ମଧ୍ୟରୁ ଉପରେ କମଳା ରଙ୍ଗ, ମଝିରେ ଧଳା ଓ ତଳେ ସବୁଜ ରଙ୍ଗ ଅଛି। କମଳା ରଙ୍ଗ ସାହସ, ବଳିଦାନ ଓ ଦେଶପ୍ରେମର ପ୍ରତୀକ ଅଟେ। ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ସତ୍କର୍ମର ପ୍ରତୀକ। ସବୁଜ ରଙ୍ଗ ସମୃଦ୍ଧି, ପ୍ରଗତି ଓ ପ୍ରକୃତିର ପ୍ରତୀକ ଏବଂ ଅଶୋକ ଚକ୍ର ହେଉଛି ଧର୍ମ, ନ୍ୟାୟ ଓ ନିରନ୍ତର ଗତିର ପ୍ରତୀକ। ଏଥିରେ 24ଟି ଅର ଅଛି। ତ ଫ୍ରେଣ୍ଡସ୍, ଜାତୀୟ ପତାକା ଆମ ଦେଶର ଗର୍ବ, ସମ୍ମାନ ଏବଂ ଏକତାର ପରିଚୟ ଅଟେ। ସେଥିପାଇଁ ଜାତୀୟ ପତାକାକୁ ସବୁବେଳେ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତ ସାଙ୍ଗମାନେ, ବୁଲାବୁଲି ସରିଲା ପରେ ମୁଁ ରୁମକୁ ରିଟର୍ନ କଲି। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡିଓଟିକୁ ଲାଇକ୍ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।